ପର୍ବପର୍ବାଣୀର ଗନ୍ତାଘର ଓଡ଼ିଶା, ଯେଉଁଠି ବାର ମାସରେ ପଡ଼େ ତେର ପର୍ବ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରକ୍ଷା ସୂତ୍ର ବାନ୍ଧିବ ଭଉଣୀ, ସେଥିପାଇଁ ଆଜିଠୁ ସମସ୍ତଙ୍କ ମନରେ ଉତ୍ସାହ। ବଜାରରେ ମଧ୍ୟ ବିକ୍ରି ହେଲାଣି ରାକ୍ଷୀ। ମନୀଷା ସାମଲ ନିଜ ହାତରେ ତିଆରି କରୁଛନ୍ତି ବିଭିନ୍ନ ପ୍ରକାରର ରାକ୍ଷୀ। ଓଡ଼ିଶାରେ ଧୀରେ ଧୀରେ ଲୁପ୍ତ ହୋଇଯାଉଥିବା ସବାଇ ଘାସ କାଇଁସକୁ ନେଇ ଏଥର ଇକୋ ଫ୍ରେଣ୍ଡଲି ରାକ୍ଷୀ ସେ ପ୍ରସ୍ତୁତ କରୁଛନ୍ତି। ଆପଣ ଦେଖୁଥିବା ଏହି ସୁନ୍ଦର ସୁନ୍ଦର ରାକ୍ଷୀରେ ବ୍ୟବହାର ହୋଇଛି ଅରୁଆ ଚାଉଳ, ହଳଦୀ, ସିନ୍ଦୁର, କଟା କାଠ, ତୁଳସୀ ମାଳି, ପେପର, ଖଜୁରୀ ପତ୍ର, କିଛି ପେଡ଼ି ଆଉ କିଛି ଘୁଙ୍ଗୁର। ବିଭିନ୍ନ ଲୋକଙ୍କୁ ନିଜ ମନପସନ୍ଦର ରାକ୍ଷୀ ଭେଟିଦେବା ପାଇଁ ସେ ଏହି ସୁନ୍ଦର ପ୍ରୟାସ କରିଛନ୍ତି। ଛୋଟ ପିଲାଙ୍କ ଖୁସି ପାଇଁ ବିଭିନ୍ନ କାର୍ଟୁନ୍ ସହ ଘୁଙ୍ଗୁର ଲାଗିଥିବା ରାକ୍ଷୀ ଏବଂ ଯୁବବର୍ଗଙ୍କ ପାଇଁ କାଇଁସରେ ପ୍ରସ୍ତୁତ ଓ ତା ଉପରେ ସ୍ୱସ୍ତିକ ଚିହ୍ନ ଥିବା ରାକ୍ଷୀ ମଧ୍ୟ ସେ ପ୍ରସ୍ତୁତ କରିଛନ୍ତି। ଏହାକୁ ମାସେ ଧରି ମନୀଷା ପ୍ରସ୍ତୁତ କଲେଣି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଲୋକେ ଏହାକୁ ଅର୍ଡର କରୁଛନ୍ତି। କାଇଁସ ଉପରେ ଟିକେ ବେଶୀ ଫୋକସ୍ କରିଛି ଏଥର, କାହିଁକି ଯେ ସବାଇ ଘାସ ଫିର୍ ବି ମୁଁ ଦେଖିଲିଣି ଏକ୍ଜିବିସନ୍ରେ ଆସୁଛି, ସବାଇ ଘାସ ଉପରେ କ୍ରାଫ୍ଟଟା ଏପର୍ଯ୍ୟନ୍ତ ଅଛି, କିନ୍ତୁ କାଇଁସଟା ବିଲୁପ୍ତ ହୋଇଗଲାଣି। କାଇଁସ ଉପରେ ବେଶୀ କିଛି କାମ କରୁନାହାନ୍ତି। ସବୁ ଟାଇପ୍ର ଲୋକଙ୍କୁ ତାଙ୍କ ପସନ୍ଦର ଜିନିଷ ବି ଦରକାର, ଆଉ ଇକୋ ଫ୍ରେଣ୍ଡଲି ସହିତ ତାଙ୍କ ପସନ୍ଦ ବି ଆସିବା ଦରକାର, ସେହି ହିସାବରେ ଟିକେ କରାହେଇଛି। ଆଜିକାଲି ସମସ୍ତେ ଅଫ୍ଲାଇନ୍ ଛାଡ଼ି ଅନ୍ଲାଇନ୍ ମୁହାଁ ହୋଇଥିବାରୁ ମନୀଷା ଏକ କାନଭାସ୍ ସର୍ଟ ନାମକ ୱେବସାଇଟ୍ ଖୋଲିଛନ୍ତି, ଯେଉଁଥିରେ ଲୋକମାନେ ନିଜ ମନ ପସନ୍ଦର ରାକ୍ଷୀ ଅର୍ଡ଼ର କରିପାରିବେ। ଏହା ସହ ଛୋଟ ଛୋଟ ପେଣ୍ଟିଂ ମଧ୍ୟ ଗିଫ୍ଟ ପାଇଁ ପ୍ରସ୍ତୁତ କରିଛନ୍ତି। ରାକ୍ଷୀଗୁଡ଼ିକର ମୂଲ୍ୟ 60 ଟଙ୍କାରୁ ଆରମ୍ଭ ହୋଇ 600ରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ରହିଛି। ରାକ୍ଷୀ ଛଡ଼ା ଏହାର ପ୍ୟାକେଜିଂରେ ମଧ୍ୟ କିଛି ପ୍ଲାଷ୍ଟିକ୍ ବ୍ୟବହାର ହୋଇନାହିଁ, ଯାହା ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛି। ଝିଅର ଏଭଳି ଇଚ୍ଛା ଦେଖି ମନୀଷାଙ୍କ ମା ମଧ୍ୟ ବେଶ୍ ଖୁସି। ସେ କହନ୍ତି ଝିଅ ହେଉ କି ପୁଅ, କେବଳ ପାଠ ପଢ଼ାରେ ନୁହେଁ ଅନ୍ୟ କାର୍ଯ୍ୟରେ ମଧ୍ୟ ନିଜର ଦକ୍ଷତା ପ୍ରଦର୍ଶନ କରିବାର ଆବଶ୍ୟକତା ରହିଛି, ଯାହା ମଣିଷକୁ ମାନସିକ ଶାନ୍ତି ଦେଇଥାଏ। ସେ 8-10 ଦିନ ହବ କରୁଛି, ସମୟ ମାନେ ତାର ଅଫିସ ଟାଇମ ବାହାର କରିକି ଅଫିସ ତ ରହୁଛି, ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତା ଭିତରେ ଟାଇମ ବାହାର କରିକି ସେ କରୁଛି। ଖାଲି ପାଠ ପଢ଼ିଲେ ତ ହବନି ନା, ବାହାରେ ସବୁ କିଛି ଜାଣିବା ଦରକାର। ସ୍ନେହ, ପ୍ରେମ, ଭାତୃଭାବର ଏ ପର୍ବକୁ ପ୍ରତିଟି ଓଡ଼ିଆ ପାଳନ କରନ୍ତି। ଭାଇ ଭଉଣୀଙ୍କ ଏ ସମ୍ପର୍କକୁ ଆହୁରି ମଜବୁତ କରେ ଏହି ବିଶ୍ୱାସର ପର୍ବ ରକ୍ଷାବନ୍ଧନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଉମେଶ ମହାରଣାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।